ଜୀବନରେ ପ୍ରତ୍ୟେକ ସମସ୍ୟାର ସମାଧାନ ଜାଣିବା ପାଇଁ ନ୍ୟୁ ଓଡ଼ିଆ ସମାଧାନ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ରଜତ ସ୍ୱାଗତ ଜଣାଉଛି ମୋର ନ୍ୟୁ ଓଡ଼ିଆ ସମାଧାନ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଜାଣିବା ମିଥୁନ ରାଶି ବ୍ୟକ୍ତି ବିଶେଷଙ୍କର ଜୁନ୍ 2020ର ମାସିକ ରାଶିଫଳ। ସର୍ବପ୍ରଥମେ ଆସନ୍ତୁ ଜାଣିବା ଗ୍ରହମାନଙ୍କର ସ୍ଥିତି। ଏହି ଜୁନ୍ ମାସରେ ସୂର୍ଯ୍ୟ ବୃଷ ରାଶିରେ ଅଛନ୍ତି ଏବଂ 15 ଜୁନ୍ ଠାରୁ ବୃଷ ରାଶିରୁ ମିଥୁନ ରାଶିକୁ ପରିବର୍ତ୍ତନ କରିବେ, ଯେଉଁଠି ପୂର୍ବରୁ ରାହୁ ସହିତ ବୁଧ ଅବସ୍ଥାନ କରିଛନ୍ତି। ବର୍ତ୍ତମାନ ସମୟରେ ବୃହସ୍ପତି ମକର ରାଶିରେ ଅବସ୍ଥାନ କରିଛନ୍ତି ଏବଂ ମାସର ଶେଷରେ ଜୁନ୍ 30 ତାରିଖ ଠାରୁ ଧନୁ ରାଶିକୁ ପରିବର୍ତ୍ତନ କରିବେ। ଶନି ଗ୍ରହ ସମ୍ପୂର୍ଣ୍ଣ ମାସରେ ମକର ରାଶିରେ ରହିବେ ଏବଂ କେତୁ ଗ୍ରହ ଏହି ସମ୍ପୂର୍ଣ୍ଣ ମାସରେ ଧନୁ ରାଶିରେ ରହିବେ। ମଙ୍ଗଳ ଗ୍ରହ କୁମ୍ଭ ରାଶିରୁ ମୀନ ରାଶିକୁ ପ୍ରବେଶ କରିବେ ଏହି ମାସର ମଧ୍ୟଭାଗରେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମିଥୁନ ରାଶି ବ୍ୟକ୍ତିବିଶେଷଙ୍କର ଜୁନ୍ ମାସର ସମ୍ପୂର୍ଣ୍ଣ ରାଶିଫଳ। ସର୍ବପ୍ରଥମେ ଆସନ୍ତୁ ଜାଣିବା ପାରିବାରିକ ସ୍ଥିତି ବିଷୟରେ। ମିଥୁନ ରାଶିର ବ୍ୟକ୍ତିବିଶେଷ ପାଇଁ ଏହି ଜୁନ୍ ମାସରେ ପାରିବାରିକ ସ୍ଥିତି ମଧ୍ୟମ ଧରଣର ରହିବ। ଏହି ଜୁନ୍ ମାସରେ ଆପଣଙ୍କ ବ୍ୟକ୍ତିତ୍ୱରେ ଉନ୍ନତି ଦେଖାଦେବ, କାରଣ ଏହି ମାସରେ ଆପଣଙ୍କର ରାଶି ସ୍ୱାମୀ ବୁଧ ନିଜ ରାଶିରେ ଅବସ୍ଥାନ କରୁଛନ୍ତି। ଏହି ମାସର 15 ଜୁନ୍ ପରଠାରୁ ସୂର୍ଯ୍ୟ ମଧ୍ୟ ଆପଣଙ୍କ ରାଶିରେ ଅବସ୍ଥାନ କରୁଛନ୍ତି, ତେଣୁ ଦର୍ଶକ ବନ୍ଧୁ, ଆପଣଙ୍କୁ ସମାଜରେ ମାନସମ୍ମାନ ମିଳିବାର ସମ୍ଭାବନା ରହିଛି। ଆପଣଙ୍କ ବାଣୀରେ ମଧୁରତା ଆସିବ। ଏହି ମାସରେ ଆପଣଙ୍କ ଦ୍ୱାରା ଲୋକମାନେ ପ୍ରଭାବିତ ହେବେ। ଆପଣଙ୍କର ନିର୍ଣ୍ଣୟ ଏକ କ୍ଷମତା ଏହି ମାସରେ ବୃଦ୍ଧି ପାଇବ, ଯାହା ଆପଣଙ୍କୁ ପରବର୍ତ୍ତୀ ସମୟରେ ଶୁଭଫଳ ଦେବ। ଏହି ମାସରେ ଆପଣଙ୍କୁ ଭାଇ ଭଉଣୀଙ୍କର ସହଯୋଗ ମିଳିବ, ଭାଇ ଭଉଣୀଙ୍କ ସହିତ ସମ୍ପର୍କ ମଧୁର ରହିବ। ଏହି ଜୁନ୍ ମାସରେ ଆପଣଙ୍କ ମାଆଙ୍କ ସହିତ ସମ୍ପର୍କ ମଧ୍ୟ ଭଲ ରହିବ। ମାଆଙ୍କର ଆଶୀର୍ବାଦ ନେଇ କୌଣସି କାର୍ଯ୍ୟ କଲେ ଆପଣଙ୍କୁ ସଫଳତା ମିଳିବ। ଏହି ଜୁନ୍ ମାସରେ ଆପଣଙ୍କ ସନ୍ତାନମାନଙ୍କ ପକ୍ଷରୁ ମଧ୍ୟ ଶୁଭ ସମାଚାର ମିଳିବାର ସମ୍ଭାବନା ରହିଛି, କିନ୍ତୁ ଜୀବନସାଥୀଙ୍କ ସହିତ ଛୋଟ ଛୋଟ ମିସ୍ଅଣ୍ଡରଷ୍ଟାଣ୍ଡିଂ ଦେଖାଯିବ ସମ୍ଭାବନା ରହିଛି, କାରଣ ଆପଣଙ୍କର ସପ୍ତମ ଭାବର ସ୍ୱାମୀ ଅଷ୍ଟମ ଭାବରେ ଅବସ୍ଥାନ କରିଛନ୍ତି, ତା ସହିତ ବୃହସ୍ପତି ମଧ୍ୟ ଅବସ୍ଥାନ କରିଛନ୍ତି। ବୃହସ୍ପତି ଅଷ୍ଟମ ଭାବରେ ଶୁଭଫଳ ଦେଇନଥାନ୍ତି। ଏହି ସମୟରେ ଆପଣଙ୍କ ଜୀବନସାଥୀଙ୍କ ସ୍ୱାସ୍ଥ୍ୟ ଉପରେ ଆପଣ ଧ୍ୟାନ ଦିଅନ୍ତୁ, କାରଣ ସପ୍ତମ ଭାବରେ କେତୁ ଯାଇ ଅବସ୍ଥାନ କରିଛନ୍ତି। ତେଣୁ ଦର୍ଶକ ବନ୍ଧୁ, ଆପଣଙ୍କର ଜୀବନସାଥୀଙ୍କର ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇପାରେ, ଆପଣ ଏଥିପ୍ରତି ଧ୍ୟାନ ଦିଅନ୍ତୁ। ଆପଣ ଏହି ଜୁନ୍ ମାସରେ ଆପଣଙ୍କ ପିତାଙ୍କର ଆଶୀର୍ବାଦ ନେଇ କାର୍ଯ୍ୟ କଲେ ଆପଣଙ୍କୁ ସଫଳତା ମିଳିବ। ଦର୍ଶକ ବନ୍ଧୁ, ଆପଣ ଏହି ସମୟରେ ଆପଣଙ୍କ କ୍ରୋଧରେ ନିୟନ୍ତ୍ରଣ ରଖନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆର୍ଥିକ ସ୍ଥିତି ବିଷୟରେ। ଆପଣଙ୍କର ଲାଭ ଭାବର ସ୍ୱାମୀ ମଙ୍ଗଳ ଜୁନ୍ ମାସର ପ୍ରଥମ ପର୍ଯ୍ୟାୟରେ ଲାଭ ଭାବରେ ଅବସ୍ଥାନ କରୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ଏହି ମାସର ମଧ୍ୟଭାଗରେ କର୍ମସ୍ଥାନକୁ ଅବସ୍ଥାନ କରିବେ, ତେଣୁ ଏହି ସମ୍ପୂର୍ଣ୍ଣ ମାସଟିରେ ଆପଣ ଅଧିକରୁ ଅଧିକ ଲାଭବାନ ହୋଇପାରିବେ। ଆପଣଙ୍କ କର୍ମକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ଏହି ମାସର ଜୁନ୍ 18 ତାରିଖ ପରଠାରୁ ଆପଣଙ୍କର ଭାଗ୍ୟ ଏବଂ ସୁଖରେ ବୃଦ୍ଧି ହେବ। ଏହି ଜୁନ୍ ମାସରେ ଆପଣଙ୍କୁ ଅଚାନକ ଧନ ପ୍ରାପ୍ତିର ଯୋଗ ମଧ୍ୟ ରହିଛି। ବହୁଦିନ ଧରି ଅଟକିଥିବା ଧନ ଆପଣଙ୍କୁ ମିଳିବାର ସମ୍ଭାବନା ରହିଛି। ଏହି ସମୟରେ ଆପଣଙ୍କ କର୍ମରେ ଆପଣଙ୍କୁ ସମ୍ମାନ ମିଳିବ। ଆପଣଙ୍କୁ ଏହି ସମୟରେ ଶେୟାର ମାର୍କେଟ କିମ୍ବା ଲଟେରୀରୁ କୌଣସି ପ୍ରକାର ଧନ ଆସିବାର ସମ୍ଭାବନା ଦେଖାଦେଉଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କ୍ୟାରିୟର, ଏଜୁକେସନ୍ ଏବଂ ବିଜନେସ୍ ବିଷୟରେ। ବିଦ୍ୟାର୍ଥୀମାନଙ୍କ ପାଇଁ ଏହି ସମୟ ଅତ୍ୟନ୍ତ ଶୁଭଦାୟକ ଅଟେ। ଏହି ସମୟରେ ଆପଣ ବିଦ୍ୟା ଅଧ୍ୟୟନ କଲେ ଆପଣଙ୍କୁ ପରବର୍ତ୍ତୀ ସମୟରେ ଶୁଭଫଳ ମିଳିବ। ଏହି ସମୟରେ କଳା କ୍ଷେତ୍ରରେ ଥିବା ବ୍ୟକ୍ତିବିଶେଷମାନେ ଅଧିକରୁ ଅଧିକ ଲାଭପ୍ରଦ ହେବେ। ଓକିଲାତି ଏବଂ ପ୍ରଶାସନିକ ସେବାର ବିଦ୍ୟାର୍ଥୀଙ୍କ ପାଇଁ ଏହି ସମୟ ଅତ୍ୟନ୍ତ ଶୁଭ। ବ୍ୟବସାୟୀମାନଙ୍କ ପାଇଁ ଏହି ସମୟ ମଧ୍ୟମ ଧରଣର ରହିବ। ଏହି ମାସର ଜୁନ୍ 18 ତାରିଖ ପର୍ଯ୍ୟନ୍ତ ଆପଣ ଅଧିକ ଲାଭବାନ ହେବେ, କିନ୍ତୁ ପରବର୍ତ୍ତୀ ସମୟରେ ଆପଣଙ୍କ ବିଜନେସ୍ରେ ଆପଣଙ୍କୁ ମଧ୍ୟମ ଧରଣର ଫଳ ମିଳିବ। ସରକାରୀ ଚାକିରିରେ ନିୟୋଜିତ ଥିବା ବ୍ୟକ୍ତିବିଶେଷଙ୍କ ପାଇଁ ଏହି ସମୟ ଅତ୍ୟନ୍ତ ଶୁଭ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଜୀବନସାଥୀ ଏବଂ ପ୍ରେମ ସମ୍ବନ୍ଧ ବିଷୟରେ। ଏହି ଜୁନ୍ ମାସରେ ଆପଣଙ୍କ ଜୀବନସାଥୀଙ୍କର ସ୍ୱାସ୍ଥ୍ୟରେ ଅବହେଳା ଦେଖାଦେଇପାରେ, କାରଣ ଆପଣଙ୍କର ସପ୍ତମ ଭାବରେ କେତୁ ଯାଇ ଅବସ୍ଥାନ କରୁଛନ୍ତି, ତେଣୁକରି କିଛି ଗୁପ୍ତ ରୋଗ କିମ୍ବା ଆଣ୍ଠୁଗଣ୍ଠି ଭତ୍ତା ଭଳି
रोग देखाजिबार संभावना रहिछि। तेणु आपण एथिप्रति ध्यान दियंतु। एही जून मासरे प्रेम संपर्करे किछि मिसअंडरस्टैंडिंग देखा दे पारे। तेणु दर्शक बंधु आपण एही समयरे आपणक क्रोध को नियंत्रण रे रखंतु। छोट छोट कथारे रागिजिबा चिडिजिबा भली परिस्थिति देखाजिबार संभावना रहिछि। दर्शक बंधु एबे आसंतु जानिबा स्वास्थ्य विषयरे। आपणकर स्वास्थ्य एही मासरे भल रहिबो कारण आपणक स्वास्थ्य भावर स्वामी मंगल भाग्य स्थान रे अवस्थान करिचंती एवं एही मासर मध्यम भागरे कर्मस्थान को परिवर्तन करिवे जहा फळरे आपणकर स्वास्थ्य एही मासरे अत्यंत भल रहिबो। आपणकर स्वास्थ्यर समस्या एही समय रे दूर हेबो। आपण एही समय रे अधिक ऊर्जावान अनुभव करिवे। एही जून मासरे आपणक स्वास्थ्य रे उन्नति हेबो। दर्शक बंधु एहा थिला मिथुन राशि व्यक्ति विशेषंकर जून मासर संपूर्ण राशि फळ। दर्शक बंधु आशा करुची भिडियोटि आपणमानंकु भल लागथिबो। जदि भिडियोटि भल लागिछि तेबे लाइक शेयर एवं चैनल को सब्सक्राइब करंतु। धन्यवाद। जय जगन्नाथ।